ଦିନ ନିଷ୍ଠାରେ ହୁକୁମ ପାଳିଲେ ଆପେ ଆପେ ଯୋଡ଼ି ହେଇଯାଏ ଭଙ୍ଗା ହାଡ଼। ହଁ ଦର୍ଶକ ବନ୍ଧୁ, ପଶୁ, ପକ୍ଷୀ, ମଣିଷ, ସେ ଯେ କେହି ହେଉନା କାହିଁକି, ମନରେ ଭକ୍ତି ଥିଲେ ଦିଗଡ଼ ହେଇଯାଇଥିବା ହାଡ଼ ଚାହୁଁ ଚାହୁଁ ଯୋଡ଼ି ହେଇଯାଏ। ଇଏ ଠାକୁର ଆମ ପିଲାଦିନରୁ ତ ଆମେ ବାଲି କପିଳେଶ୍ୱର ଇଏ ଗାଦି, ମାନେ ତାଙ୍କ ଅଜା ହୁକୁମ ଦେଉଥିଲେ। ତାଙ୍କ ଅଜା ପରେ ବାପା ଦେଲେ, ବାପାଙ୍କ ପରେ ତାଙ୍କ ପୁଅ ଏବେ ଦେଉଛନ୍ତି। ଆଉ ସେଠୁ ଆଙ୍କୁ ଡାକିଲେ ତ ଇଏ କରନ୍ତି ଇଏ ଠାକୁରଙ୍କୁ। ମୁଁ ସବୁଦିନ ଆସେ, ଏଠି ଦର୍ଶନ କରିକି ଯାଏ। ଆଉ ଯାହାର ହାଡ଼ ଭାଙ୍ଗିଯାଏ, ଯାହାର ଯିଏ ପଡ଼ିକିରି ହାତ ଗୋଡ଼ ଭାଙ୍ଗିଯାଏ, ସେ ସବୁ ଏଠାରୁ ଆସି ହୁକୁମ ଖାଆନ୍ତି। କେଉଁଠୁ କେଉଁଠୁ ଲୋକ ଆସୁଛନ୍ତି, ବହୁତ ଦୂରରୁ ଲୋକ ଆସୁଛନ୍ତି। କଟକ ଜିଲ୍ଲା ନିଆଳି ବ୍ଲକ ସଡ଼ାଙ୍ଗ ପଞ୍ଚାୟତର ପାଟଳି ବାଣପୁର ଠାରେ ଶ୍ରୀ ଶ୍ରୀ ବାବା ବାଲି କପିଳେଶ୍ୱରଙ୍କ ମନ୍ଦିର ଅବସ୍ଥିତ। ଏହା ବହୁ ପୁରାତନ ପୀଠସ୍ଥଳୀ। ବର୍ତ୍ତମାନ ଯେଉଁଠି ବାବା କପିଳେଶ୍ୱରଙ୍କ ମନ୍ଦିର ଗଢ଼ି ତୋଳିଛି, ଦୀର୍ଘ 100 ବର୍ଷ ତଳେ ସେହି ଜାଗାରେ ବାଉଁଶ ବଣ ଥିଲା ଓ ଏଠାରେ ହାଣ୍ଡି ଦିଆଯାଉଥିଲା। ମାତ୍ର ଠାକୁରଙ୍କ ସ୍ୱପ୍ନାଦେଶରେ ସେଇଠାରେ ମନ୍ଦିର ତୋଳିବା ପାଇଁ ଆଜ୍ଞା ମିଳିଥିଲା। ମାତ୍ର ଅର୍ଥର ଅଭାବ ଯୋଗୁଁ ପ୍ରଥମେ ଠାକୁର ଚାଳ ଘରେ ରହି ପୂଜା ପାଉଥିଲେ ଓ ସେଇଠାରେ ହୁକୁମ ଦିଆଯାଉଥିଲା। ପଶୁ, ପକ୍ଷୀ, ମଣିଷ ଯାହାର ହାଡ଼ ଭାଙ୍ଗି ଯାଉଥିଲା, 21 ଦିନ ନିଷ୍ଠାପର ଭାବରେ ହୁକୁମ ପାଳନ କରୁଥିଲେ। ସେମାନେ ଆରୋଗ୍ୟ ଲାଭ କରୁଥିଲେ, ଭାଙ୍ଗି ଯାଇଥିବା ହାଡ଼ ଯୋଡ଼ି ହେଇଯାଉଥିଲା। କାଳକ୍ରମେ ଭକ୍ତମାନଙ୍କ ସହଯୋଗରେ ସେଠାରେ ମନ୍ଦିର ତୋଳାଯାଇ ହୁକୁମ ଦିଆଯାଉଛି। ତେବେ ଶୁଣନ୍ତୁ ଠାକୁରଙ୍କ ମହିମା ସମ୍ବନ୍ଧରେ କ'ଣ କହୁଛନ୍ତି ପୂଜକ ମହାଶୟ। ମୋ କପିଳ ତୀର୍ଥ ସାରଥୀ କାଟୁଆ। ଇଏ ପୀଠ ବହୁତ ପୁରୁଣା, ଯେ କି ମୋର ପିଲାବେଳ ଠାରୁ ଏ ପୀଠ ଅଛି। ବାପା ଆମର ହୁକୁମ ଦେଉଥିଲେ। 21ଟା ପତ୍ରରେ ପ୍ରାଣୀମାନଙ୍କର ସବୁ ଆରୋଗ୍ୟ ହେଉଥିଲା। ଯେଉଁ ପ୍ରାଣୀମାନେ ହାଡ଼ ଫାଡ଼ ଭାଙ୍ଗି ଯାଉଥିଲା, ଗାଈ ଗୋରୁଠୁ ଆରମ୍ଭ କରି ମଣିଷ, ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତଙ୍କର ଅସ୍ଥି ସଂଯୋଗରେ ଏ ପୀଠ ପରିଚିତ। ଆଜକୁ 100 ବର୍ଷ ତଳ ଘଟଣା ଇଏ ସବୁ। ଏ ପୀଠ ଆଜିକି ହେଲାଣି। ଏଠି ବାଉଁଶ ବଣ ଥିଲା, ଏଠି ହଗିକିରି ମାନେ ହାଣ୍ଡି ଫାଣ୍ଡି ପକାଉଥିଲେ। ସେସବୁ ଠାକୁର ସ୍ୱପ୍ନାଦେଶ ହେଲେ, ମୁଁ ଏଇଠି ରହିବି। ଏଇଠି ରହିଲେ ଏବଂ ସେଇ ଦିନଠାରୁ ଭକ୍ତମାନଙ୍କର ଯିବା ଆସିବା ଚାଲିଛି। ସେଇ ଦିନଠୁ ହୁକୁମ ମଧ୍ୟ ଚାଲିଛି। ପାଞ୍ଚମାଣିଆ ହୁକୁମ ନାମରେ ମଧ୍ୟ ଇଏ ବିଖ୍ୟାତ। ତାଙ୍କର ମୂଳ ଗାଦି ହେଉଛି ପ୍ରଭୁ ବାଲିକପିଳେଶ୍ୱର କୋଣାର୍କ ପାଖରେ ଅଛନ୍ତି। ସିଏ ହୁଅନ୍ତି ମୂଳ ଗାଦି, ଇଏ ହୁଅନ୍ତି ତାଙ୍କ ଶାଖା। କୋଉ ଜାଗା ଏଇଟା? ଏଇଟା ଆମର ପାଟେଳି ବଣପୁର, ଦେବୀ ନଦୀ ନିକଟସ୍ଥ ପାଟେଳି ବଣପୁର। ଏଇ ପାଟେଳି ବଣପୁର ସଡ଼ାସ ଗ୍ରାମ ପଞ୍ଚାୟତର ଆଉ ନିଆଳି ବ୍ଲକରେ ଯାଏ, କଟକ ଜିଲ୍ଲାରେ ଅବସ୍ଥିତ। ମୋ ଉପରେ ଗଛ ଡାହି ପଡ଼ିଥିଲା। ମୁଁ ରହିଲାଣି 50 ବର୍ଷ ହେଲା ଏଠି। ଏ ଯୋଉ ଆମର ବାବା କପିଳେଶ୍ୱର ମହାଦେବ। ହଁ, ବାଲି କପିଳେଶ୍ୱର ମଠ। ସେ ଅନୁଭବ ପ୍ରତ୍ୟେକ ରୋଗ ତ କ୍ଷମା କରୁଛନ୍ତି ସବୁ। ଆଉ ହାଡ଼ ଭଙ୍ଗାଠୁ ଅର୍ଶଠୁ, କାହାର ପିଲାପିଲି ହେଉନି, କାହାର ପାଟି ଫିଟୁନି କି ଚାଲି ପାରୁନି, ପ୍ରତ୍ୟେକ ରୋଗ କ୍ଷମା କରୁଛନ୍ତି। ଆଉ ତାଙ୍କର ଅଶେଷ ମହିମା, ତିନି ପିଢ଼ି ହେଲାଣି, ତାଙ୍କ ବାପା, ଜେଜେ, ଆଙ୍କ ଅମଳ ପାଇଲାଣି ଆଉ। ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।